ସାଙ୍ଗମାନେ, ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆଣିଛି। ଆକୁ ନିଶ୍ଚିନ୍ତ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଏଇ 2-3 ଦିନ ତଳର ଘଟଣା ଘଟିଛି ପୁରୀ ଜିଲ୍ଲାର କୁମ୍ଭାରପଡ଼ା ଅଞ୍ଚଳରେ, ଯେଉଁଠି ମାଆକୁ ମାରି ପୁଅ ପ୍ଲାଷ୍ଟର କରିଦେଇଛି। ଏଭଳିଆ ହୃଦୟ ବିଦାରକ ଘଟଣାକୁ ଶୁଣିକିରି ମୋ ଛାତି ତ ଥରି ଉଠିଲା। ସେ ପୁଅର ହାତ ଗଲା କେମିତି ମାଆକୁ ମାରିବା ପାଇଁ? ଯେଉଁ ମାଆ ମାନେ ପିଲାକୁ ଛୋଟରୁ ବଡ଼ କରୁଛନ୍ତି, କେତେ କଷ୍ଟ ସହୁଛନ୍ତି, ସେ ମା ହିଁ ଜାଣେ। ଆଉ ଯେତେବେଳେ ଗୋଟେ ପିଲାର ମାନେ ଗୋଟେ କଣ୍ଟା ବି ଫୁଟି ଯାଉଛି ପିଲା ଦେହରେ, ମା ଛାତିରୁ ରକ୍ତ ବୋହି ଯାଉଛି। ସାଙ୍ଗମାନେ, ଏଭଳିଆ କୁସଂସ୍କାର ଆଉ କୁଳାଙ୍ଗର ପିଲା ସମାଜ ପ୍ରତି ପୁରା ବିପଦ। ତେଣୁ ମୋର ପୋଲିସ ବିଭାଗକୁ ଏତିକି ଅନୁରୋଧ, ଏ କେସ୍ର ପୁରା ମାନେ ପୁଙ୍ଖାନୁପୁଙ୍ଖ ତାର ପୁରା ତଦନ୍ତ କରାଯାଉ ଆଉ ସେ ଲୋକଟିକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ କି ଯୁବପିଢ଼ିମାନେ ଶିଖିବେ ଯେ ବାପ ମାଆଙ୍କୁ ମାନେ ମାରିବା ତ ଦୂରର କଥା, ଗାଳି ଗୁଲଜ କଲେ ମଧ୍ୟ କିଭଳି ଦଣ୍ଡ ସହିବାକୁ ପଡ଼େ। ସେମିତିଆ ଗୋଟେ କଠୋର ଦଣ୍ଡ ହେବା ଆବଶ୍ୟକ, ଯାହାଫଳରେ ନେକ୍ସଟ ଜେନେରେସନ୍ ସେଭଳିଆ ପଦକ୍ଷେପ ନେବାକୁ ଡରିବେ। ନିଶ୍ଚିନ୍ତ ଏ କେସ୍ର ମାନେ ତଦନ୍ତ କରାଯାଉ ଓ କଠୋର ଦଣ୍ଡ ଦିଆଯାଉ। କ'ଣ କହୁଛନ୍ତି ସାଙ୍ଗମାନେ, ମୁଁ ଠିକ୍ କହିଲି ନା?